नमस्कार दिन तमाम गुरुत्वपूर्ण खबर सह टुडे एट नाइन बुलेटिन को स्वागत करुच्छी मु बापी आसवा प्रथम खबर को बंगोपसगर में सृष्टि होता घूर्णिबलय और लघुचाप एवं आंध्रप्रदेश उत्तर उपकूल संलग्न दक्षिण ओडिशा और पश्चिम केन्द्रीय बंगोपसगर उपर स्थिर रहा क्रमशः दुर्बल होगा आरंभ कर तेब यार प्रभाव में आसंता चौबीस घंटा मध्य उत्तर ओडिशा समेत उपकूल ओडिशा और आभ्यंतरण जिलागुड़िक प्रबल वर्षा होवार संभावना थे आउ किसी जिले में प्रबल अति प्रबल वर्षा होवार संभावना रही कही भारतीय पाणीपाग विभाग एथसह प्रबल अति प्रबल वर्षा होवार संभावना रही जिलागुड़ी अरेंज आलर्ट जारी कर प्रबल वर्षा होवार संभावना थी जिलागुड़ी येलो आलर्ट जारी कर आसवा परवर्त खबर को ढेकाना बनखंड महावीर रेंज डीहोडल फॉरेस्ट सेक्शन अंतर्गत कुमुसी जंगल बाली तैकड़ चार किलोग्राम बारह मंस सह जन को गिरफ्त कर वन विभाग गिरफ्त होता व्यक्ति जनक परचंग थाना कुमुसी ग्रामर तलसाईर बघ महारणा तेब ए संपृक्त अन्य तीन जन एवं फेरार रही जमापड़ी परचंग थाना अधिकारी विजय कुमार हाइबुरु सूचना क्रमे महावीर रेंजर सुब्रत कुमार बेहरा डेप्युटी रेंजर हरमन नायक रेड करते तेज जबत जंगली मंस को जिला एसीएफ सरोज कुमार विश्वा तत्वावधान में फोरेन्सिक रिपोर्ट पठा दी सेपरी ढेकाना जिला कामाख्या नगर थाना कानापुरा पंचायत भालुमुंडा गाँव में गत 22 तारीख रात्रि एगारटा बेलू को गाँ क्लब घरे गाँव किसी लोके ताश खेलुवा समय विद्युत बल्ब को गाँव बुटिया प्रधान लिभाई देते पर यह पाटितुंड बाड़िया पिटा होता गाँव कालिया प्रधान को से गाँव बुटिया प्रधान भाई अरुण प्रधान एक काठ फाड़े मुंड और छाती आदि को आक्रमण करुवा बेले कालिया माँ रमा प्रधान आसी छड़ाइवाक चेष्टा करते तेज आक्रमण कर अरुण जहाँफल उभय माँ पु गुरुतर आहत हो से राति कामाख्या नगर मेडिकल पर ढेकाना मेडिकल भर्ती होते कालिया अवस्था अधिक गुरुतर होवर तुम्हें 23 तारीख उपर बेला कटक को स्थानातर कर चिकित्साधीन अवस्था राति मृत्यु होती से पोस्टमार्टम पर आज सन्या बेलू को पर लोक शब आते तेज कामाख्या नगर थाना अरुण को नाँ एतला देखते पर लोके ताश खेल नाइनटा निभेदा ता बड़ भाई गोटे निभेदेला जमी मो पु कहला कि नाइनटा निभे दौ तो आम ताश खेलु आउ गोटे भाई आस मुंड पिटीला दीपारे मुझे जिते बड़े मत कहला ता पु तो मला ये बुढ़ी क्या मछी थब मत मुंड गोटे पारे अंटार गोटे पारे गोड़ गोटे पारे देला मो नाती जाए उठे उठे आणले आती आउ दुकान पैसा जिते थे सब नहीं गले मो स्वामी पछपट बाड़े आगपट बाड़ी हरुण प्रधान तापर मो स्वामी पड़ी गले आ मो शाशु धाई गला बेलू मो शाशु को मुंडे अंटार गोड़े सब बाड़ी तले पकईले हेठ मो बणजा जा टेकिक आणले हेठ मो स्वामी मरीगले कह कि चिरकार है कांदी खसिकिना आ साई लोक समस्ते कई आसिले कि आ देखिले उठेले घर को नहीं मयूरभंज जिला स्थित सिमिलपाल व्याघ्र प्रकल्प और जातीय उद्यान आसंता नवेम्बर मस एक तारीख पर्यटकों निम्ते खोल विभाग तरफ लोकों जनसाधारण अवगति निम्ते जिला सूचना और लोकसंपर्क अधिकारी सूचित करत्येक वर्ष भले किसी नियम लागू कर दैनिक सर्वाधिक 35 कोटी चारिचकिया जान जशीपुर फाटक दे 25 कोटी पिठाबटा तनखी फाटक दे प्रवेश करने को अनुमति दिज्व सका 6 9 मध्य निम्ते अनुमति पत्र दिज्व समस्त जानवाहन को फाटक जांच करम उल्लंघन कले आईन अनुजाई पर्यटक दंडित हो बोली पत्र रे उल्लेख रही आसवा परवर्त खबर को नुआपड़ा जिला बोडेन ब्लक बाबोबारी ग्राम पंचायत राम सिंह पटेल आज को गोटे वर्ष हो श्री महारे पटेल अजना रोग से मृत्यु हो जाकर दुई झी नमिता पटेल और पुने पटेल गोटे पु भुदे पटेल तीन भाई भौणी कथा न कहले सरे राम सिंह पटेल स्त्री चलीगला एकुटिया तीन भाई भौणी को भरण पोषण कर संभाबा बहुत दुखकर होता बेले मटी घरे बास कर तेज खावाक केवल पंचायत रू 20 केजी चाउल मिलू भी 8-10 दिन में शेष हो जा राम सिंह पटेल बाबे भी किसी नहीं पावर आज्ञा भत्ता कि कौन घर द्वार भी नहीं मिलवार मुखे मोर लोग मरीगला मुई बहुत असुविधा
ତିନ୍ ବାର୍ ଯିଏ ନେଇ ପାର୍ବା ଅସୁବିଧାରେ ପଡ଼ିଯାଇଛେ ମୁଇଁ ପିଲା ଛୁଆ ତିନ୍ଟା ଅଛ ସେ ଭରି କଲ୍ କଲ୍ ହେଇଯାଉଛ ତୁମର୍ ସାଙ୍ଗେ। ମୋର ନାଁ ପଙ୍କଜ ପଟେଲ ବାବୀର ରାମସିଂ ପଟେଲ ବାବୀର ରହେ ଆଜ୍ଞା। ସେ ବହୁତ ଗରିବ ଲୋକ ବହୁତ ଖରାପ ତାର ବ୍ୟବସ୍ଥା ଅଛି ତାକେ ସରକାର ତରଫରୁ ଘର ଗୋଟେ ଭତ୍ତା ଖଣେ ମିଳିଲେ ସେ ଭଲ କରି ଚଲ୍ବା ତାର ପିଲା ଛୁଆ ତିନିଟା ଅଛେ ତାକେ ଯେନ୍ତା ବି ସରକାର ବ୍ୟବସ୍ଥା କଲେ ଭଲ ହେବା ଆଜ୍ଞା। ଏଇ ମେସେଜଟା ମୁଁ ବର୍ତ୍ତମାନ ପାଇଛି ତାକୁ ଡିଟେଲ ଇନକ୍ୱାରି କରିବାର ଅଛି ଯଦିଓ ମୁଁ କହିଛି ଇନକ୍ୱାରି କରିକି ଦେବା ପାଇଁ ତଥାପି ଗୋଟେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ହୋଇଛି ଛୋଟ ଛୋଟ ପିଲା ତିନି ଜଣ ଅଛନ୍ତି ତା ଅଜା ପାଖରେ ସେମାନେ ଅଛନ୍ତି ବାପା ମା' ମରିଯାଇଛନ୍ତି ତେଣୁ ତାଙ୍କୁ ସାହାଯ୍ୟ ନିହାତି ଦରକାର ବୋଲିକି ମୁଁ ଅନୁଭବ କରୁଛି। ତେବେ ତାକୁ ତିନି ଚାରି ଦିନ ଭିତରେ ଇନକ୍ୱାରି କରିକି ସରକାରୀ ସାହାଯ୍ୟ ଯାହା ସମ୍ଭବ ହୋଇପାରିବ ଦିଆଯିବ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ପି ଆନ୍ତରଡ଼ାରେ ପ୍ରବଳ ବର୍ଷାରେ ମାଟି ଅତଡ଼ା ଖସି ରାସ୍ତା ଉପରକୁ ମାଟି ଖସିବା ଫଳରେ କେରେନାକ ଏବଂ ନୂଆଗଡ଼କୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି। ସେପଟେ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଗଜପତି ଜିଲ୍ଲାପାଳ ଅନୁପମ ଶାହା ସ୍କୁଲ କଲେଜ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଛନ୍ତି। ବିଜେପୁର ଉପନିର୍ବାଚନରେ ବିଜେଡି ବିଧାୟକ ପ୍ରାର୍ଥୀ ରୀତା ସାହୁଙ୍କୁ ବିପୁଳ ସଂଖ୍ୟାରେ ଐତିହାସିକ ରେକର୍ଡ କରି ବିଜୟ ଲାଭ କରିଥିବା ବେଳେ ସାରା ଓଡ଼ିଶାବାସୀ ଆଜି ବିଜୟ ଉତ୍ସବ ପାଳନ କରୁଛି। ଯାହାକୁ ନେଇ ପୁଲସରା ବିଜେଡି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ପ୍ରାର୍ଥୀ ରୀତା ସାହୁ ଏବଂ ପୁଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟକୁ ନେଇ ଶୁଭ ଅଭିନନ୍ଦନ ଜଣାଇବା ସହ କର୍ମୀମାନେ ମୁଖ୍ୟ ସଡ଼କ ଉପରେ ବାଣ ଫୁଟାଇବା ସହ ବିଜୟ ଉତ୍ସବ ପାଳନ କରିଛନ୍ତି। ସେପରି ପଡ଼ସରା ବଜାରରେ ଦୀର୍ଘ ଏକ ସପ୍ତାହ ଧରି ଏକ ଷଣ୍ଢ ଅସହ୍ୟ ଯନ୍ତ୍ରଣା ଏବଂ ରକ୍ତ ଜୁଡ଼ୁବୁଡ଼ ଅବସ୍ଥାରେ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ପଡ଼ସରା ସ୍ଥିତ ସେବା ସଂଗଠନ ପକ୍ଷରୁ ସମସ୍ତ ସଦସ୍ୟଙ୍କ ଉଦ୍ୟମ ବଳରେ ଆହତ ଷଣ୍ଢକୁ ଉଦ୍ଧାର କରି ଚିକିତ୍ସା କରାଯାଇଛି। ଉକ୍ତ ଷଣ୍ଢଟି ବହୁତ ଦିନ ହେଲା କୌଣସି କାରଣରୁ ଗୋଡ଼ରେ ଏକ ଗଭୀର କ୍ଷତ ହୋଇଥିବା ବେଳେ ସେହି ଗୋଡ଼ରୁ ଅନବରତ ରକ୍ତ ବାହାରୁଥିଲା। ଏପରିକି ଷଣ୍ଢର କ୍ଷତ ସ୍ଥାନଟି ସମ୍ପୂର୍ଣ୍ଣ ବଡ଼ ଘା ସଦୃଶ ମଧ୍ୟ ସୃଷ୍ଟି ହୋଇଥିବା ବେଳେ ସେ ସ୍ଥାନଟି ପୋକଯୁକ୍ତ ହୋଇପଡ଼ିଥିଲା, ଯାହାଫଳରେ ଷଣ୍ଢଟି ଏକ ସପ୍ତାହ ଧରି ମୁଖ୍ୟ ବସ୍ଷ୍ଟାଣ୍ଡ ଛକ ଉପରେ ଅନାହାରରେ ମୃତ୍ୟୁକୁ ଅପେକ୍ଷା କରି ପଡ଼ିରହିଥିଲା। ଷଣ୍ଢର ଏପରି ଅବସ୍ଥାକୁ ଗୁରୁତର ସହ ହୃଦୟଙ୍ଗମ କରି ପୁଲସରା ସେବା ସଂଗଠନର ସଦସ୍ୟ ମନୋଜ କୁମାର ଘଡ଼େଇ, ଶ୍ରମିକ ସମ୍ମୁଖ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା ତାଙ୍କର ଚିକିତ୍ସା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଅନ୍ତର୍ଗତ ପାଳିମି ପଞ୍ଚାୟତର ଗଣେଶ୍ୱରପୁର ଗାଁରେ ଘଟିଛି ଅଘଟଣ। ଲଗାଣ ବର୍ଷା ହେବା ଫଳରେ ଘରେ ଶୋଇଥିବା ବେଳେ ମାଟି କାନ୍ଥ ପଡ଼ି ସ୍ୱାମୀ କୈଳାସ ସାମଲଙ୍କର ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ମାଳତୀ ସାମଲ ସାମାନ୍ୟ ଆହତ ହୋଇଛନ୍ତି। ସାଧାରଣ ନିର୍ବାଚନ ପରେ କଟକ ଜିଲ୍ଲା ମହାଙ୍ଗା ନୃତାଙ୍ଗ ଗ୍ରାମ ପଞ୍ଚାୟତ ଜଙ୍କୁଟି ଗ୍ରାମରେ ବହୁଚର୍ଚ୍ଚିତ ବିଜେପି କର୍ମୀ ବିକାଶ ଜେନା ହତ୍ୟା ଘଟଣାରେ 9 ମାସ ବିତିଯାଇଥିଲେ ମଧ୍ୟ ଏଯାଏଁ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ମହାଙ୍ଗା ପୋଲିସ ଗିରଫ କରିନାହିଁ। ଏ ଘଟଣାରେ ମୋଟ 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କୁ ପୋଲିସ ଧରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଖୋଲାଖୋଲି ବୁଲିବା ସହ ମୃତକ ପରିବାରକୁ ଧମକ ଦେବା ସହ ଶାସକ ଦଳର ବିଭିନ୍ନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ବୋଲି ମହାଙ୍ଗା ନିର୍ବାଚନ ମଣ୍ଡଳୀର ଗଡ଼ପଡ଼ା ଡାକ ବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଖୋଦ୍ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ଏହାସହ ଭୋଟ୍ ପାଇଁ ବିଜେଡି ହିଂସାକୁ ପ୍ରୋତ୍ସାହିତ କରୁଛି ଏବଂ ଘଟଣାର ତଦନ୍ତକାରୀ ଅଧିକାରୀ ଏବଂ ତତ୍କାଳୀନ ଉପଖଣ୍ଡୀୟ ପୋଲିସ ଅଧିକାରୀଙ୍କୁ ମଧ୍ୟ ସେ ଦାୟୀ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆ ନେଇ ସୁମଣ୍ଡଳ, ଚିଙ୍ଗୁଡ଼ିଖୋଲ ଏବଂ ତାଳେଶ୍ୱର କ୍ଲଷ୍ଟରର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖଣ୍ଡିଆ ନେଇ କ୍ଲଷ୍ଟରର ଦେଉଳିପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ସଭାପତି ଭାବେ ପୂର୍ବତନ ସିଆର୍ସିସ୍ ପଙ୍କଜ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ରାମକୃଷ୍ଣ ଦ୍ୱାରା ପ୍ରମୁଖ ଯୋଗଦାନ ଦେଇଥିଲେ। ମାଲକାନଗିରି ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ ଅଚାନକ ବସ୍ଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି। ପ୍ରଥମେ ଜିଲ୍ଲାପାଳଙ୍କ ସହ ପୌରାଞ୍ଚଳ ଏକ୍ଜିକ୍ୟୁଟିଭ୍ ଅଫିସର ନାଇଡୁ ଆହାର କେନ୍ଦ୍ରର ଗୋଦାମ ଗୃହ ପରିଦର୍ଶନ କରିବା ସହ ଗୋଦାମରେ ଗଚ୍ଛିତ ଚାଉଳ, ଡାଲି, ପନିପରିବାକୁ ତନଖିଥିଲେ। ଆହାର ଗୃହ ପରିଚାଳକଙ୍କୁ ଦୈନିକ ବ୍ୟବହୃତ ଚାଉଳ ଏବଂ ଡାଲିର ପରିମାଣ ପଚାରି ବୁଝିଥିଲେ। ଆହାର କେନ୍ଦ୍ରକୁ ସଫାସୁତୁରା ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଆଞ୍ଚଳିକ ଡମ୍ବ ସମାଜ କକ୍ସର ଆନୁକୂଲ୍ୟରେ ଡମ୍ବ ସମାଜର ଗର୍ବଗୌରବ ତଥା ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଧର୍ମଗଡ଼ ବିଧାୟକ ମୌସୁଦୀ ବା କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସେନ୍ଦ ମଙ୍ଗରାଜଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। କକ୍ସରା ବସ୍ଷ୍ଟାଣ୍ଡରୁ ବ୍ଲକର ଡମ୍ବ ସମାଜର କର୍ମକର୍ତ୍ତାମାନେ ସ୍ୱାଗତ କରିବା ସହ ଏକ ଶୋଭାଯାତ୍ରାରେ ପାଛୋଡ଼ି ନେଇ କକ୍ସରା ସ୍ଥାନୀୟ ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ କକ୍ସରା ଡମ୍ବ ସମାଜର ସଭାପତି ଭଜ ବେମାଲଙ୍କ ସଭାପତିତ୍ୱରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସମ୍ବଲପୁର ଜିଲ୍ଲା ନାକଟୀ ଦେଉଳ ବ୍ଲକରେ ବିଜୁ ଯୁବ ବାହିନୀ ପକ୍ଷରୁ ସଡ଼କ ସୁରକ୍ଷା ସମ୍ପର୍କରେ ରକ୍ଷକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବ୍ଲକର ନାକଟୀ ଦେଉଳ ଡଇଁଚା ଏବଂ କିସିଣ୍ଡାଠାରେ ପୃଥକ ଭାବରେ ଏହି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଜୁ ଯୁବ ବାହିନୀର ସଦସ୍ୟ ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ଼ ଧରି ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସ୍ଲୋଗାନମାନ ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ଏଥିସହିତ ରାସ୍ତାରେ ଯାତାୟତ କରୁଥିବା ବାଇକ୍ ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା, ଗାଡ଼ି ଚାଳନା ସମୟରେ ମୋବାଇଲରେ କଥା ନ ହେବାକୁ ସଚେତନତା ମଧ୍ୟ କରାଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗୋପବନ୍ଧୁ ଜ୍ୟୋତିର ଭବ୍ୟ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳିତ ହୋଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରୁ ଓଡ଼ିଶା ବାହାରିଥିବା ଗୋପବନ୍ଧୁ ଜ୍ୟୋତିକୁ ସ୍ଥାନୀୟ ଗୋପବନ୍ଧୁ ସାଂସ୍କୃତିକ ସମିତିର ସମସ୍ତ କର୍ମକର୍ତ୍ତା ଏବଂ ଡାଲମିଆ ଭାରତ ସିମେଣ୍ଟ କାରଖାନାର ପଦସ୍ଥ ଅଧିକାରୀ ଏବଂ ତଥା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଜନସାଧାରଣ ଯୋଗ ଦେଇ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ଉକ୍ତ ଶୋଭାଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରାଯାଇଥିଲା। ଟୁଡେ ଆଟ୍ 9 ବୁଲେଟିନ୍ କୁ ଏଠି ରଖୁଛୁ। ନମସ୍କାର।